ଆସିଲେ ସତ ଜଣାପଡ଼ିଲା ଧରମ ଭାଇ ଚକୁଳିର କାଣ୍ଡ କାରନାମା। ଧରମ ଭାଇ ଚକୁଳି ଦୋକାନ ଭିତରେ ମହିଳାଙ୍କୁ ଲଙ୍ଗଳା କରି ମାରିଥିଲା। ଧରମ ଭାଇଠୁ ରୁହନ୍ତୁ ଦୂରେଇ। ଏ ଧରମ ଭାଇ ଚକୁଳିକୁ ଦେଖନ୍ତୁ, ସାଜିଥିଲା ଧରମ ଭାଇ, ହେଲେ ମନରେ କିନ୍ତୁ ଭଉଣୀକୁ ଭାବୁନଥିଲା ଭଉଣୀ ଭଳି। ଦୋକାନ ଭିତରେ ଭଉଣୀକୁ ଲଙ୍ଗଳା କରିବା ପରେ ଏମିତି କରି ମାରିଥିଲା। ଏବେ ସତ ଆସିଲା ସାମ୍ନାକୁ। ଆଉ ଏହି ସତ ଜାଣିବା ପରେ ଲୋକେ ଦେଉଛନ୍ତି ମୁଣ୍ଡରେ ହାତ। ଧରମ ଭଉଣୀ ଭାଇ ଚକୁଳିକୁ ଭାରି ବିଶ୍ୱାସ କରୁଥିଲା। ସ୍ୱାମୀ ଦୁବାଇରେ ରହୁଥିଲା, ସ୍ତ୍ରୀ ଚକୁଳି ଭାଇ ପାଖକୁ ଆସୁଥିଲା। ହେଲେ ଚକୁଳି ଏମିତି କରି ଦୋକାନ ଭିତରେ ଭଉଣୀକୁ ମାରିଦେଲା। ଦର୍ଶକ ବନ୍ଧୁ, ଧରମ ଭାଇକୁ ଟିକେ ସାବଧାନ, ନହେଲେ ଆପଣ ବି କିଛି ଏଭଳି ଅଘଟଣର ଶିକାର ହୋଇପାରନ୍ତି। ଏ ବି ଥିଲା କାହାର ଧରମ ଭାଇ ନା ତାହାର ଥିଲା ଚକୁଳି। ସ୍ୱାମୀ ଘରେ ନଥିବା ବେଳେ ଧରମ ଭଉଣୀ ଭାଇ ଉପରେ ଭାରି ବିଶ୍ୱାସ କରୁଥିଲା। ଯେତେବେଳେ ଯାହା ଦରକାର, ଟଙ୍କା ପଇସା ଠାରୁ ଆରମ୍ଭ କରି ଜିନିଷପତ୍ର ସବୁ ଦେଉଥିଲା। ହେଲେ ଧରମ ଭାଇ ଚକୁଳି କ'ଣ କଲା? ଭଉଣୀକୁ ଜିଅନ୍ତା ଜାଳି କୁଆଡ଼େ ଗାୟବ କରିଥିଲା ଯେ ଏହାର ଟେର୍ କେହି ବି ପାଇଲେନି। ନା ଧରମ ଭାଇ ଚକୁଳିକୁ ଲୋକେ ଦେଖିବାକୁ ପାଉଥିଲେ, ନା ଧରମ ଭଉଣୀକୁ। ସମସ୍ତେ ତ ଭାବିଥିଲେ ବୋଧହୁଏ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଆଉ ଦୁହେଁ କୁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଯେତେବେଳେ ସେ ଚକୁଳିର ଭଡ଼ା କ୍ୟାବିନ୍ର ଭିତରୁ ହଠାତ୍ ମଣିଷ ମରା ପଚାସଢ଼ା ଦୁର୍ଗନ୍ଧ ଭାସି ଆସିଥିଲା, ଆଖପାଖର ଲୋକମାନେ ପୁରା ଅଣନିଶ୍ୱାସୀ ହୋଇଯାଇଥିଲେ। ଯେତେବେଳେ ଅସହ୍ୟ ହୋଇଥିଲା, ସମସ୍ତେ ସେ କ୍ୟାବିନ୍ ପାଖକୁ ଯାଇଥିଲେ ଆଉ ଦେଖିଥିଲେ ସେ କ୍ୟାବିନ୍ ଭିତରୁ ପାଣି ବାହାରୁଥିଲା, ଯାହାକି ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଥିଲା ଯେ ନାକ ଯେମିତି ଫାଟି ପଡ଼ିବ। କିନ୍ତୁ ବାହାର ପଟୁ ତାଲା ଝୁଲୁଥିବାରୁ ଘର ଭିତରେ କ'ଣ ଅଛି, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସ୍ଥାନୀୟ ଲୋକେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଘରର ତାଲାକୁ ଖୋଲା ଯାଇଥିଲା। ସେପଟେ ଝିଅ ନିଖୋଜ ଥିବାରୁ ପରିବାର ଲୋକ ବି ସନ୍ଦେହରେ ସେଇଠାରେ ଆସି ଉପସ୍ଥିତ ହୋଇଥିଲେ। କିନ୍ତୁ ଯେତେବେଳେ ସେ ଘରର ତାଲା ଖୋଲା ଯାଇଥିଲା, ସମସ୍ତଙ୍କର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କାରଣ ସେ କ୍ୟାବିନ୍ ଭିତରେ କଳା ପଲିଥିନରେ କିଛି ବନ୍ଧା ଯାଇଥିଲା। ସନ୍ଦେହ ଦୂର କରିବା ପାଇଁ ସେ ପଲିଥିନ୍ ଯେତେବେଳେ ଖୋଲା ଯାଇଥିଲା, ସେ ପଲିଥିନ୍ ଭିତରୁ ବାହାରିଥିଲା ଜଣେ ମହିଳାଙ୍କ ଦରପୋଡ଼ା ଶବ। ସେ ଧରମ ଭାଇ ଭଉଣୀକୁ ଅତି ବୀଭତ୍ସ ଭାବରେ ହତ୍ୟା କରିଛି। ଆଉ ଉଲଗ୍ନ ଅବସ୍ଥାରେ ଶବକୁ ଉଦ୍ଧାର କରାଯାଇଥିବା ବେଳେ ଭାଇ ଚକୁଳିର କୌଣସି ବି ପତ୍ତା ମିଳୁନି। ମୃତ ମହିଳା ଜଣକ ହେଉଛନ୍ତି ବନିତା ରାଉତ। ସ୍ୱାମୀ ଦୁବାଇରେ ରହୁଥିବା ବେଳେ ସ୍ତ୍ରୀ ରହୁଥିଲେ ପଟ୍ଟାମୁଣ୍ଡାଇରେ। ମାତ୍ର କିଛି ଦିନ ରହିବା ପରେ ଧରମ ଭାଇ ପାଲରେ ପଡ଼ିଯାଇଥିଲେ ବନିତା। ଏବେ ଧରମ ଭାଇ ଚକୁଳି କୁଆଡ଼େ ଫେରାର ଥିବା ବେଳେ ପତ୍ତା ମଧ୍ୟ ମିଳୁନି। ସୂଚନା ଅନୁସାରେ, ଆଳି ବ୍ଲକ ନରେନ୍ଦ୍ରପୁର ଗାଁର ଅତୁଲ୍ୟ ରାଉତଙ୍କ ପତ୍ନୀ ପଟ୍ଟାମୁଣ୍ଡେଇ ବେଲତଳା ଗାଁରେ ଭଡ଼ା ଘରେ ରହୁଥିବା ବେଳେ ସାଙ୍ଗରେ ଥିଲେ 7 ବର୍ଷର କୁନି ପୁଅ। ଭଡ଼ା ଘରେ ରହୁଥିବା ବେଳେ ଯାଜପୁର ଜିଲ୍ଲାର ସନ୍ତୋଷ ଓରଫ ବାଇଆ ସହିତ ତାଙ୍କର ଦେଖା ହୋଇଥିଲା ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ 31 ନମ୍ବର କ୍ୟାବିନରେ। ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା, ଚିକେନ କଷା ବିକ୍ରି କରୁଥିଲେ। ଚକୁଳିର ଦୋକାନଟି ବେଶ୍ ଭଲ ଚାଲିଥିଲା। ସକାଳୁ ସକାଳୁ ଚକୁଳି, ଚିକେନ କଷା ଖାଇବା ପାଇଁ ଲୋକଙ୍କର ଜମୁଥିଲା ଭିଡ଼। ଧରମ ଭାଇ ଚକୁଳି ପଟାମୁଣ୍ଡେଇରେ ଏକା ରହୁଥିଲେ। ଚକୁଳି ବନିତାଙ୍କ ଧରମ ଭାଇ ବୋଲି ବେଶ୍ ସମସ୍ତେ ଜାଣିଛନ୍ତି। ଏମିତିକି ବନିତାଙ୍କ ବୋଲହାକ କରୁଥିଲେ ଚକୁଳି। ଅନେକ ସମୟରେ ବନିତାଙ୍କ ପାଖରୁ ଚକୁଳି ଟଙ୍କା ମଧ୍ୟ ଧାର ନେଉଥିଲେ। ହଠାତ୍ 28 ତାରିଖ ଅପରାହ୍ନ 3ଟା ସମୟରେ ବନିତା ଭଡ଼ା ଘରୁ ବାହାରି 7 ବର୍ଷର କୁନି ପୁଅକୁ ଘରେ ଛାଡ଼ି ବଜାର ଆସିଥିଲେ। ବନିତା ଫେରିବା ବିଳମ୍ବ ହେବାରୁ ପଡ଼ୋଶୀ ବନିତାଙ୍କ ଘରକୁ ଫୋନ୍ କରିଥିଲେ। ଆଉ ବନିତା କେଉଁଆଡ଼େ ନିଖୋଜ ଥିବା ନେଇ ଆଦର୍ଶ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ମାତ୍ର 3 ଦିନ ପରେ ବନିତାଙ୍କ ମୃତଦେହ ଧରମ ଭାଇ ଚକୁଳିର ବନ୍ଦ କ୍ୟାବିନ୍ରୁ ଉଦ୍ଧାର କରିଛି ପୋଲିସ। ଏବେ ସମସ୍ତଙ୍କର ସନ୍ଦେହ ସେ ଧରମ ଭାଇ ଚକୁଳି ଉପରେ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।